नमस्कार मु स्वयं आपण माने देखुचंती तरंग म्यूजिक ओडिसा रा नंबर 1 म्यूजिकल प्लेटफॉर्म राइट नाउ लेट्स स्टार्ट व्हाट आई ईट इन अ डे सकाळ उठले मु दीटा स्लाइस ऑफ ब्रेड विथ पीनट बटर आउ ब्लैक कॉफी दीटा माने गोटे ब्लैक कॉफी इपुर मोर जेतु पिउ मु तापई बनाय तो दीटा ब्लैक कॉफी वी यूज्ड टू टेक तापर जाई के असला परे मांडिया विथ दही तापर किस समय परे रोटी आउ तरकारी तापर किस समय परे ସେତେବେଳକୁ ଦୁଇଟା ହେଇଗଲା ବେଳେ ଦୁଇଟା ସାଢ଼େ ଦୁଇଟା ବେଳକୁ ଭାତ ନର୍ମାଲ ଭାତ ସହିତ କିଛି ଯାହା ବି ତରକାରୀ ହେଇଥାଏ ଘରୋଇ ତରକାରୀ ସେସବୁ ତାପରେ ସନ୍ଧ୍ୟାବେଳେ ଆଇ ୟୁଜ୍ ଟୁ ଟେକ୍ ସ୍ନାକ୍ସ ଲାଇକ୍ ଉପମା କି କିଛି ମ୍ୟାଗି ଆଉ ସନ୍ଧ୍ୟାରେ ଡିନର ନର୍ମାଲ ରୁଟି ଡାଲମା ହଉ ବା ଏନିଥିଙ୍ଗ ଦ୍ୟାଟ୍ ଇଜ୍ ହୋମ୍ ମେଡ୍ ଖାଇବା ପାଇଁ ଭଲ ଲାଗେ ଡେଫିନେଟଲି 6-7 ଆୱାର୍ସ ଆଇ ସ୍ଲିପ୍ ବିକଜ୍ ମୋତେ ନିଦ ପ୍ରବଳ ଲାଗେ ଯଦି ମୁଁ ରାତିରେ ଭଲସେ ନ ଶୋଇଥାଏ ଦିନ ସାରା ମୋତେ ନିଦ ଲାଗେ ତ ସେଇଥିପାଇଁ ଡରିକି ମୁଁ ସବୁଦିନ 11:30 ଭିତରେ ଶୋଇଥାଏ ନାଇଁ ଫ୍ରୁଟ୍ ସବୁଦିନ ଖାଇବା ପାଇଁ ସମୟ ମାନେ ସମୟ ହୁଏନି ନୁହେଁ ମାନେ ଘରେ ଥିଲେ ମଧ୍ୟ ମୋତେ ଧୋଇକି ଖାଇବା ପାଇଁ ଅଳସୁଆ ତ କିଏ ଦେଇକି କିଏ ଦେଇଦେବ ଯଦି ମୁଁ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼ ତ ସେଇଥିପାଇଁ ସବୁଦିନ ଖାଇବି ଡିପେଣ୍ଡସ୍ କେଉଁ ଭଳିଆ ଜିନିଷ ଖାଉଛି ସନ୍ତୁଳା ଯଦି ଖାଉଛି ସେଇଟା ନର୍ମାଲ ବଏଲ୍ଡ ହେଇଥିଲେ ଭଲ ଲାଗେ ଫୁଲକୋବି ହେଲା ତ ସେଗୁଡ଼ାକୁ ମୋତେ ସବୁବେଳେ ଫୁଲକୋବି ଆଳୁ ତରକାରୀ ପତ୍ରକୋବି ଆଳୁ ତରକାରୀ ଏଇଭଳିଆ ଟି ପର୍ସନ୍ ଟି ଲଭର୍ ଡେଜର୍ଟରେ ମୋତେ ସବୁ ଜିନିଷ ଭଲ ଲାଗେ ଆଜିକାଲି ନୂଆ ନୂଆରେ ଫାଲୁଦା ଭଲ ଲାଗୁଛି ଆଉ ସମଟାଇମ୍ସ ଆଇସ୍କ୍ରିମ୍ସ ତ ଖାଇବା ପାଇଁ ଯେହେତୁ ସିଙ୍ଗର୍ମାନଙ୍କୁ ମନା ତ ସେଇଥିପାଇଁ ବହୁତ କମ୍ ଖାଇବା ପାଇଁ ଟ୍ରାଏ କରେ ଫେଭରେଟ୍ ଡିଶ୍ ଭିତରେ ମୁଁ ବହୁତ ଥର କହି ଆସିଛି ମୋତେ କାଞ୍ଜି ଭଳିଆ ଖାଇବା ପାଇଁ ଭଲ ଲାଗେ ଯେହେତୁ ମୁଁ ବରହମପୁର ବିଲଙ୍ଗ୍ କରେ ତ ମୋତେ କାଞ୍ଜି ତୋରାଣିବାଲା ଯେଉଁ ପଖାଳ ହଉ କାଞ୍ଜି ହଉ ସେଗୁଡ଼ାକ ମୋତେ ବହୁତ ଭଲ ଲାଗେ ଯେହେତୁ ବହୁତ ଫଳ ପନିପରିବା ପଡ଼ିଥାଏ ସେଥିପାଇଁ ଭଲ ଲାଗେ ଆଲକୋହଲିକ୍ ଡ୍ରିଙ୍କ୍ କଥା ତ ମୁଁ ଜାଣିନି ବିକଜ୍ ମୁଁ ପିଇନି କେବେ ଭଦ୍ରାମୀ ଦେଖିବା କଥା ନୁହଁ ମୁଁ ପିଇନି ଜାଣିନି କିନ୍ତୁ ତୋରାଣି ପିଇବା ପାଇଁ ମୋତେ ବହୁତ ଭଲ ଲାଗେ ଆଉ ମୁଁ ଶୁଣିଛି ସେଥିରେ ଆଲକୋହଲ୍ ପରିମାଣ ଥାଏ ବହୁତ ପ୍ରବଳ ନିଦ ଲାଗେ ତ ନିଦ ପାଇଁ ବି ସେଇଟା ଉପଯୁକ୍ତ ଦ୍ୱିତୀୟରେ ତୋରାଣିଟା ପିଇଲେ ପେଟ ଥଣ୍ଡା ପିଇବୁ ବୋଲି ମୁଁ ଶୁଣିଛି ତ ମୋତେ ତୋରାଣିଟା ପିଇବା ପାଇଁ ବହୁତ ଭଲ ଲାଗେ ଯେଉଁଟା ଟଙ୍କ ତୋରାଣି ହଉ କି ନର୍ମାଲ୍ ଘରେ ଯେଉଁ ତୋରାଣି ହେଇଥାଏ ସେଇଟା ମୋତେ ବହୁତ ଭଲ ଲାଗେ ତ ମୋତେ ବହୁତ ଖୁସି ଲାଗିଲା ଟୁ ବି ଅ ପାର୍ଟ ଅଫ୍ ଦିସ୍ ବ୍ୟୁଟିଫୁଲ୍ ଶୋ ଆଉ ଏମିତିଆ ବହୁତ ଭଲ ଭଲ ଶୋ ତରଙ୍ଗ ମ୍ୟୁଜିକ୍ ସେମିତି କରୁଥାଉ ଆମମାନଙ୍କୁ ସେମିତି ରଖିଥାଉ ଥ୍ୟାଙ୍କ ୟୁ ସୋ ମଚ୍